ଭଲ ଭାବରେ ଦେଖନ୍ତୁ ଏ ହେଉଛି ଗୋପାଳନଗର ଗ୍ରାମର ଲୋକନାଥ ବାବାଙ୍କ ମନ୍ଦିରର ଦୃଶ୍ୟ। ଏହା ପଛରେ ଅଛି ଅପୂର୍ବ ରହସ୍ୟ। ସେ ରହସ୍ୟ ଜାଣିଲେ ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ଭଲ ହେଉଛି ଆଣ୍ଠୁ ଗଣ୍ଠି ଆମ୍ବବାତ। ସେ ଆମ୍ବବାତକୁ ଭଲ କରୁଛନ୍ତି ଲୋକନାଥ ବାବା। ଇଏ ଲୋକନାଥ ବାବାଙ୍କ ଯଜ୍ଞ ମନ୍ଦିର, ତା ଭିତରେ ରହିଛନ୍ତି ବାବା। ବାବାଙ୍କ ପାଖରେ ଜଣେ ଅଛନ୍ତି ଭକ୍ତ। ସେ ଭକ୍ତଙ୍କର ହୋଇଛି ଆଣ୍ଠୁ ଗଣ୍ଠି ଆମ୍ବବାତ। ଏ ଦେଖନ୍ତୁ ଭଲ ହେଉଥିବା ଲୋକ ଦେଖନ୍ତୁ ଭଲ ଭାବେ। ଏଠା ପ୍ରତ୍ୟେକ ଶନିବାର ହୁକୁମ ଦିଆଯାଉଛି ଖାଲି ପେଟରେ ଆସିବେ ସକାଳୁ ଗାଧୋଇ।